ନାଇଁ, କ୍ଷୟକ୍ଷତି ତୁଳନାରେ ପଶ୍ଚିମବଙ୍ଗ ତ ନିଶ୍ଚିତ ଭାବରେ ଅଧିକା ହେଇଛି ଆମ ଅପେକ୍ଷା। ତେଣୁ ତାଙ୍କୁ 1000 କୋଟି ଦେଇଛନ୍ତି ଅଗ୍ରିମ, ଆମକୁ 500 କୋଟି ଟଙ୍କା ଦେଇଛନ୍ତି। ପୁଣି ତ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଟିମ୍ ଆସିବେ, ଆକଳନ କରିବେ, ରାଜ୍ୟ ସରକାରଙ୍କ ରିପୋର୍ଟ ମଧ୍ୟ ଦେଖିସାରିଲା ପରେ ପୁଣି ପଇସା ଦେବା ପାଇଁ ତ ସେ କଥା ଦେଇଛନ୍ତି। ଏମିତି ତ ହୁଏ, ଏକାଥରେ ତ ସବୁ ପ୍ରଥମ ଦଫାରେ ତ ସବୁ ଦିଅନ୍ତି ନାହିଁ, ଆଡ଼ଭାନ୍ସ ଜରିଆରେ ଯାହା ଦେଇଛନ୍ତି ପୁଣି ଆଗାମୀ ଦିନରେ ଦେବେ। ନାଇଁ, କ୍ଷୟକ୍ଷତି ତୁଳନାରେ ପଶ୍ଚିମବଙ୍ଗ ତ ନିଶ୍ଚିତ ଭାବରେ ଅଧିକା ହେଇଛି ଆମ ଅପେକ୍ଷା। ତେଣୁ ତାଙ୍କୁ 1000 କୋଟି ଦେଇଛନ୍ତି ଅଗ୍ରିମ, ଆମକୁ 500 କୋଟି ଟଙ୍କା ଦେଇଛନ୍ତି। ପୁଣି ତ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଟିମ୍ ଆସିବେ, ଆକଳନ କରିବେ, ରାଜ୍ୟ ସରକାରଙ୍କ ରିପୋର୍ଟ ମଧ୍ୟ ଦେଖିସାରିଲା ପରେ ପୁଣି ପଇସା ଦେବା ପାଇଁ ତ ସେ କଥା ଦେଇଛନ୍ତି। ଏମିତି ତ ହୁଏ, ଏକାଥରେ ତ ସବୁ ପ୍ରଥମ ଦଫାରେ ତ ସବୁ ଦିଅନ୍ତି ନାହିଁ, ଆଡ଼ଭାନ୍ସ ଜରିଆରେ ଯାହା ଦେଇଛନ୍ତି ପୁଣି ଆଗାମୀ ଦିନରେ ଦେବେ।